ଭର୍ଗ ବିଭୂତି ସବିତା ସୌରୀ ସୁନ୍ଦର ଶ୍ରୀ ବିଶ୍ୱ ଦୃକ୍ ପାଳନ ଧୃତି ପରମ ପୁରୁଷ ନମସ୍ତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ସମସ୍ତଙ୍କ ଶ୍ରୀଚରଣରେ ମୋର ଭକ୍ତିପୂତ ବିନମ୍ର କୋଟି କୋଟି ପ୍ରଣାମ ନିବେଦନ। ଆଜିର ଏହି ପବିତ୍ର ଦିବା ସତ୍ସଙ୍ଗ ମଧୁଚକ୍ରରେ ଉପସ୍ଥିତ ସାଧୁ ସଜ୍ଜନ ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ଜୟଗୁରୁ। ପୂର୍ବରୁ ଜ୍ଞାନ ଭାଇ, ତାପରେ ସତ୍ୟବାନ ଭାଇ ସୁନ୍ଦର ଭାବରେ ଆଲୋଚନା କରିଯାଇଛନ୍ତି। ତାଙ୍କର ସ୍ୱର ସହିତ ସ୍ୱର ମିଳେଇ ଯେଉଁ ଭାଇମାନଙ୍କର ପ୍ରଚେଷ୍ଟା କ୍ରମେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବାର ସୁଯୋଗ ଆମ୍ଭମାନଙ୍କୁ ମିଳିଛି, ସେମାନଙ୍କର ସୁସ୍ଥ ସୁଦୀର୍ଘ ଜୀବନ କାମନା କରିବା ସହିତ ଆପଣମାନଙ୍କର ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରେ ସେଇ ନିଖିଳ ମଙ୍ଗଳ ବିଧାୟକ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଦ୍ମରେ। ପ୍ରକୃତରେ ମୋର ଆଜି ମନେ ହେଉଛି ଯେ ଆପଣମାନେ ଏ ଯେ ଆୟୋଜନ କରିଛନ୍ତି, ବନଭୋଜନ ବା ବନ ମହୋତ୍ସବ କମ୍, ବାର୍ଷିକ ଉତ୍ସବ ଅଧିକ। ତେଣୁ ସେଇ ଭାବରେ କେତୋଟି କଥା ରଖିବି ନିଶ୍ଚୟ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନକୁ ଦିବ୍ୟ ଜୀବନ ବୋଲି କୁହାଯାଏ। ଯାହାଙ୍କର ଜୀବନ ହେଉଛି ଆଲୋକମୟ ଜୀବନ, ଯେଉଁ ଜୀବନରେ ଆଲୋକ ଅଛି, ପ୍ରକାଶ ଅଛି, ଯାହାଙ୍କର ସଂସ୍ପର୍ଶରେ, ଯାହାଙ୍କୁ ପାଇଲେ ମଣିଷ ତାର ଜୀବନରୁ ଅନ୍ଧକାରକୁ ଦୂର କରିଦେଇପାରିବ। ଯେଭଳି ଭାବରେ ସୂର୍ଯ୍ୟ ନିର୍ବିଚାରରେ ସମସ୍ତଙ୍କୁ ଆଲୋକ ପ୍ରଦାନ କରନ୍ତି, ଠିକ୍ ସେଇଭଳି ଭାବରେ ଯୁଗପୁରୁଷୋତ୍ତମ ଯେତେବେଳେ ଆସନ୍ତି, ସେ ସମସ୍ତଙ୍କୁ ତାଙ୍କର ସେ ଈଶ୍ୱରୀୟ ଆଲୋକରେ ଆଲୋକାନ୍ବିତ କରିଥାନ୍ତି। ଯେଉଁଥିପାଇଁ ବାଇବେଲରେ କୁହାଯାଇଛି ସେଇ ହେଉଛନ୍ତି ଲାଇଟ୍ ଅଫ୍ the world. ଏ ସୃଷ୍ଟିରୁ ଅନ୍ଧକାରକୁ ଦୂର କରିବା ପାଇଁ ଏକମାତ୍ର ଆଲୋକ ବର୍ତ୍ତିକା। ସେଇ ପୁରାଣ ଯୁଗରୁ ଋଷି ମଧ୍ୟ ଚାହିଁଛନ୍ତି, କହିଛନ୍ତି ଅସତ ମା ସଦ୍ଗମୟ, ତମସ ମା ଜ୍ୟୋତିର୍ଗମୟ, ମୃତ୍ୟୁର ମା ଅମୃତଙ୍ଗମୟ। ମୋତେ ଅସତ୍ୟରୁ ସତ୍ୟ ଦିଗକୁ ନେଇଯାଅ, ମୋତେ ଅନ୍ଧକାରରୁ ଆଲୋକକୁ ନେଇଯାଅ, ମୋତେ ମୃତ୍ୟୁରୁ ସେଇ ଅମୃତର ପଥକୁ ନେଇଯାଅ। ଶ୍ରୀ ଶ୍ରୀ ଠାକୁର କହିଲେ ଅମୃତ ମାନେ ହିଁ ହେଉଛି ଅ not, ମୃତ ମାନେ ଡେଥ୍ ନାହିଁ। ଯାହାର ଜୀବନରେ ମୃତ୍ୟୁ ନାହିଁ ସେଇ ହେଉଛି ଅମୃତର ସନ୍ତାନ। ଯଦିଚ ସ୍ଥୂଳ ଜଗତରେ ଏଇ ସ୍ଥୂଳ ଶରୀରର ମୃତ୍ୟୁ ଘଟେ, କିନ୍ତୁ ପ୍ରକୃତରେ ମଣିଷର ମୃତ୍ୟୁ ହିଁ ନାହିଁ। ଯେଭଳି ଭାବରେ ସୂର୍ଯ୍ୟ କେବେ ମଧ୍ୟ ଅନ୍ଧକାର ଦେଖି ନାହାନ୍ତି, ଏ ଜୀବନ ମଧ୍ୟ କେବେ ମୃତ୍ୟୁକୁ ଦେଖି ନାହିଁ। ଏକ ସ୍ୱତନ୍ତ୍ର ପ୍ରସଙ୍ଗ, ସିଆଡ଼କୁ ଯିବି ନାହିଁ। ଶ୍ରୀ ଶ୍ରୀ ଠାକୁର ସ୍ମୃତିବାହୀ ଚେତନାର ଜାଗରଣର କଥା କହିଛନ୍ତି, ଯାହା ଭିତର ଦେଇ ମଣିଷ ମୃତ୍ୟୁଜୟୀ ହେଇପାରିବ। ତେବେ ଛୋଟ କଥାଟିଏ ମୋର ମନେ ପଡ଼ୁଛି। ଥରେ ଅନ୍ଧକାର ଭଗବାନଙ୍କ ନିକଟରେ ପହଞ୍ଚିଲା। ସୁନ୍ଦର କଥାଟିଏ କହିଲା, ପ୍ରଭୁ ଆପଣ ମୋ ପ୍ରତି ବଡ଼ ଅନ୍ୟାୟ କରୁଛନ୍ତି। ଭଗବାନ କହିଲେ, ମୁଁ ତୁମ ପ୍ରତି କ'ଣ ଅନ୍ୟାୟ କରିଛି? ନା, ଆପଣ ଏଇ ଯେ ସୂର୍ଯ୍ୟଚନ୍ଦ୍ର ସୃଷ୍ଟି କଲେ, ଯୋଉଥିପାଇଁ ମୋର ବଞ୍ଚିବା ସମ୍ଭବ ହେଉନାହିଁ। ମୁଁ ଯୋଉଠି ରହୁଛି, ଯେତେବେଳେ ସୂର୍ଯ୍ୟ ପହଞ୍ଚି ଯାଉଛନ୍ତି, ସେତେବେଳେ ମୋର ଅସ୍ତିତ୍ୱ ରହିବା ସମ୍ଭବ ହେଉନାହିଁ, ମୋର ବଞ୍ଚିବା ସମ୍ଭବ ହେଉନାହିଁ। ଭଗବାନ ଉତ୍ତରରେ କହିଲେ, କହିଲେ ଠିକ କଥା ତୁମେ କହିଲ ଯେ, ତୁମ କଥା ତ ଶୁଣିଲି, ତେବେ ଗୋଟିଏ ପକ୍ଷର କଥା ଶୁଣି ମୁଁ ଉତ୍ତର ଦେଇପାରିବି ନାହିଁ ବା କୌଣସି ଡିସିସନରେ ପହଞ୍ଚି ପାରିବି ନାହିଁ। ତୁମେ ସୂର୍ଯ୍ୟଙ୍କୁ ସଙ୍ଗରେ ନେଇକି ଆସ, ତୁମର ପ୍ରତିପକ୍ଷ ସୂର୍ଯ୍ୟଙ୍କୁ ସଙ୍ଗରେ ନେଇକି ଆସ। ତ ଅନ୍ଧକାର ସେ ସୂର୍ଯ୍ୟଙ୍କୁ ସଙ୍ଗରେ ନେଇ ଆସିବ କିଭଳି? ଏହା କେବେ ସମ୍ଭବ ହେଇପାରିଲା ନାହିଁ, ହେଇପାରିବ ନାହିଁ ମଧ୍ୟ। ଶ୍ରୀ ଶ୍ରୀ ଠାକୁର କହିଲେ, ମଣିଷ ଯେତେବେଳେ ଇଷ୍ଟମୁଖୀ ହୁଏ, ଉତ୍ସମୁଖୀ ହୁଏ, କାରଣମୁଖୀ ହୁଏ, ସତ୍ତାମୁଖୀ ହୁଏ, ଈଶ୍ୱରାଭିମୁଖୀ ହୁଏ, ସେତେବେଳେ ହିଁ ସେ ପ୍ରକୃତ ଆନନ୍ଦର ଅଧିକାରୀ ହୁଏ। ମଣିଷ ଯେତେବେଳେ ତାଙ୍କୁ ଜୀବନରେ ପ୍ରୋମିନେଣ୍ଟ କରି ଚାଲେ, ସକଳ ପ୍ରତିକୂଳତାର ଭିତରେ ମଧ୍ୟ ସେ ଶାନ୍ତି ସ୍ୱସ୍ତି ଆନନ୍ଦର ଅଧିକାରୀ ହେଇଥାଏ। ପୂର୍ବରୁ ଭାଇ କହୁଥିଲେ ଯେ ମଣିଷ ଜନ୍ମ ହିଁ ହେଉଛି ଶ୍ରେଷ୍ଠ ଜନ୍ମ, ଯେଉଁଥିପାଇଁ ବୁଦ୍ଧିଜୀବୀମାନେ କହିଛନ୍ତି man is the crown of creation. ମଣିଷ ହିଁ ହେଉଛି ସୃଷ୍ଟିର ଶ୍ରେଷ୍ଠ ଭୂଷଣ। ସେଦିନ ସାଧକ ଚଣ୍ଡିଦାସ ମଧ୍ୟ ଗାଇ ଉଠିଥିଲେ, ଶୋନେ মানুষ ভাই সবার উপরে মানুষ সত্য তার উপরে নাই। ଶ୍ରୀ ଶ୍ରୀ ଠାକୁରଙ୍କୁ ପଚରା ଯାଇଛି ଯେ ମଣିଷ କାହିଁକି ସର୍ବଶ୍ରେଷ୍ଠ ଜୀବ? ଆମେମାନେ ଶାସ୍ତ୍ର ପୁରାଣରେ ଅନେକ ଉତ୍ତର ପାଇଛୁ, ଆମେମାନେ ମଧ୍ୟ ଜାଣିଛୁ ମଣିଷର ଆହାର ନିଦ୍ରା ଭୟ ମୈଥୁନ ଏସବୁ ପ୍ରାଣୀଙ୍କର ଅଛି, ଧର୍ମ ହେଉଛି ମଣିଷର ବିଶେଷତ୍ୱ, ମଣିଷର ବିବେକ ଅଛି, ଏମିତି ଅନେକ ଉତ୍ତର ଦିଆଯାଇପାରେ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଏକ ଅଭିନବ ଏବଂ ଚମତ୍କାର ଉତ୍ତର ଦେଇଛନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ମଣିଷ ଏଇଥିପାଇଁ ଶ୍ରେଷ୍ଠ। ଆପଣମାନେ ଯେତେ ଜୀବଜନ୍ତୁ ବୃକ୍ଷଲତା ଦେଖନ୍ତୁ, ମଣିଷର ଅନନ୍ୟତା କ'ଣ ନା ବୃକ୍ଷର ମୂଳଟା ହେଉଛି ତଳକୁ ନିମ୍ନମୁଖୀ, ମାନେ ମୁଣ୍ଡ ମୂଳ, ତାର ମୂଳଟା ହେଉଛି ତଳକୁ। ଆଉ ଅନ୍ୟ ଯେତେ ଜୀବଜନ୍ତୁ ଦେଖନ୍ତୁ ସମସ୍ତଙ୍କର ମସ୍ତିଷ୍କ ଏ ଭୂମି ସହିତ ପାରାଲାଲ। କେତେକ ଜୀବ ହୁଏତ କିଛି ସମୟ ପାଇଁ ମୁଣ୍ଡ ଉପରକୁ ଟେକି ପାରନ୍ତି, କିନ୍ତୁ ସମସ୍ତେ ପାରାଲାଲ। କିନ୍ତୁ ମଣିଷର ମସ୍ତିଷ୍କ ହେଉଛି ଊର୍ଦ୍ଧ୍ୱମୁଖୀ, ତେଣୁ ମଣିଷ ଶ୍ରେଷ୍ଠ। ପୁଣି ଠାକୁରଙ୍କୁ ପଚରା ଯାଇଛି ଯେ ମଣିଷ ଜୀବନ କାହିଁକି ଦୁର୍ଲଭ? ଶ୍ରୀ ଶ୍ରୀ ଠାକୁର ଅତି ସହଜ ଭାବରେ କହୁଛନ୍ତି, ଏଇ ଯେମିତି ଗୋଟେ ଛୋଟ ଦ୍ୱାରବନ୍ଧ ଅଛି, ଆଉ ସେଇ ଦ୍ୱାରବନ୍ଧ ଦେଇକି ସେପଟକୁ ଯିବା ପାଇଁ ହଜାର ହଜାର ଲୋକ ଅପେକ୍ଷା କରିଛନ୍ତି, ଆଉ ସେମାନଙ୍କ ଭିତରେ ଖାଲି ସେଇ ଦ୍ୱାର ଦେଇ ଯିବା ପାଇଁ ଯେମିତି ଗୋଟେ କୋଳାହଳମୟ ପରିବେଶ, ଧସ୍ତାଧସ୍ତି ଅବସ୍ଥା, ଆଉ ତାହାରି ଭିତରେ ହୁଏତ କେହି ଦ୍ୱାର ଦେଇକି ସେପଟକୁ ଚାଲିଗଲା। ଠିକ୍ ସେଇଭଳି ଭାବରେ ଏଇ ଯେ ମଣିଷର ଶୁକ୍ରାଣୁ କୀଟାଣୁ, ମାନେ କୀଟାଣୁ ଯେ ଜୀବନ ଧାରଣ କଲା, ଯେ ଏକ ମଣିଷର ରୂପ ନେଲା, ତାକୁ ଆସିବା ପାଇଁ ମଧ୍ୟ ସେଇଭଳି ଅବସ୍ଥା ଭିତର ଦେଇ ଆସିବାକୁ ହେଇଛି। ଲକ୍ଷ ଲକ୍ଷ ଶୁକ୍ରାଣୁ ଭିତରୁ ଗୋଟିଏ ମାତ୍ର ଜୀବନ ଧାରଣ କରେ। ୟୁଜେନିକ୍ ସାଇନ୍ସର କଥା। ଆଉ ସେଇଥିପାଇଁ ମଣିଷ ଜୀବନ ହେଉଛି ଦୁର୍ଲଭ ଜୀବନ। ଆଉ ସେଇ ମଣିଷ ଜୀବନକୁ ସେଇ ଜୀବନ ବୃଦ୍ଧିର ପଥରେ ନେଇଯିବା ପାଇଁ, ସେଇ ଶାନ୍ତି ସ୍ୱସ୍ତିର ପଥରେ ନେଇଯିବା ପାଇଁ ସେ ଯୁଗେ ଯୁଗେ ଆସନ୍ତି ସେଇ ମଣିଷ ଶରୀର ଧାରଣ କରି। ଏକ କଥା ମନକୁ ଆସେ ଯେ ପ୍ରକୃତରେ ଏଇ ମଣିଷ ଆଉ ଈଶ୍ୱରଙ୍କ ଭିତରେ ପାର୍ଥକ୍ୟ କ'ଣ? ଭାଇ କହୁଥିଲେ ସେଇ ଯେ ପରମ ପିତା, ସେଇ ପରମ କାରୁଣିକ, ତାଙ୍କର ଏଇ ଯେ ସର୍ବଶ୍ରେଷ୍ଠ ସୃଷ୍ଟି ମଣିଷ ଶରୀର ଧାରଣ କରିକି ଆସନ୍ତି। ଠାକୁର ତ କହିଛନ୍ତି ଯେ ମଣିଷର, ଆମେମାନେ କହୁ ମଣିଷ ଜୀବନର ଉଦ୍ଦେଶ୍ୟ ହେଉଛି ଈଶ୍ୱର ପ୍ରାପ୍ତି। ଠାକୁର କହିଲେ ଗୋଟେ ଜାଗାରେ କହିଲେ, କହିଲେ ଆରେ ମଣିଷ ଈଶ୍ୱରଙ୍କୁ ପାଇବ କ'ଣ? ମଣିଷ ନିଜେ ହିଁ ହେଉଛି ଗୋଟେ ଈଶ୍ୱର। ପ୍ରତିଟି ମଣିଷ ହିଁ କ୍ଷୁଦ୍ର କ୍ଷୁଦ୍ର ଈଶ୍ୱର, କିନ୍ତୁ ସେ ନିଜକୁ ଜାଣେ ନାହିଁ। ମଣିଷ ଆଉ ଈଶ୍ୱରଙ୍କ ଭିତରେ ପାର୍ଥକ୍ୟ ହେଉଛି ଈଶ୍ୱର, ମଣିଷ ଯଦି ଏକ କ୍ଷୁଦ୍ର କ୍ଷୁଦ୍ର ନଦୀ ହୁଏ, ସେ ହେଉଛନ୍ତି ଅନନ୍ତ ସାଗର, ଅନନ୍ତ ସମୁଦ୍ର। ମଣିଷ ସେଇ ଯେ ନଦୀର ଜଳ, ଯାହାର ସଂରଚନା ହେଉଛି H2O, ଦୁଇଟି ହାଇଡ୍ରୋଜେନ ପରମାଣୁ ଗୋଟେ ଅକ୍ସିଜେନ ପରମାଣୁ ମିଶିକି ଜଳ ଅଣୁ ହେଇଛି। এই যে ବିଶାଳ ସମୁଦ୍ର, ଅନନ୍ତ ସମୁଦ୍ର, ତାର ଜଳର ସଂରଚନା ମଧ୍ୟ ସେଇ H2O। କିନ୍ତୁ ସେଇ ଅନନ୍ତ ସମୁଦ୍ରର ଯେଉଁ ଉତ୍ତାଳତା, ଯେଉଁ ଉଦ୍ଦାମତା, ତାହା କିନ୍ତୁ କ୍ଷୁଦ୍ର ନଦୀ ଭିତରେ ଦେଖାଯାଏ ନାହିଁ, ଛୋଟ ପୁଷ୍କରିଣୀର ଜଳ ଭିତରେ ଦେଖାଯାଏ ନାହିଁ। ଅତି ସହଜ ଭାବରେ କହିଲେ ମଣିଷ ଯଦି ଏକ ଅନନ୍ତ ବୃତ୍ତ ହୁଏ, ଯାହାର ପରିଧି କୁତ୍ରାପି ନାହିଁ, କିନ୍ତୁ କେନ୍ଦ୍ର ଏକ ସ୍ଥାନରେ ନିହିତ, ଠିକ୍ ସେଇଭଳି ଭାବରେ ଈଶ୍ୱର ମଧ୍ୟ ଯଦି ଏକ ଅନନ୍ତ ବୃତ୍ତ ହୁଅନ୍ତି, ତାଙ୍କର ମଧ୍ୟ ପରିଧି କୁତ୍ରାପି ନାହିଁ, କିନ୍ତୁ କେନ୍ଦ୍ର ସର୍ବତ୍ର ବିଦ୍ୟମାନ। ଏ ହେଉଛି ମଣିଷ ଆଉ ଈଶ୍ୱରଙ୍କ ଭିତରେ ଥିବା ପାର୍ଥକ୍ୟ ଟିକକ ମାତ୍ର, ଯେଉଁଥିପାଇଁ ତାଙ୍କର ଆଗମନରେ ଅତି ସହଜ ଭାବରେ ତାଙ୍କୁ ଧରି ଚାଲିବାକୁ ହେଇଥାଏ। ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ କହୁଛନ୍ତି, ପୁରୁଷୋତ୍ତমের আবির্ভাব সঞ্চারণার অধিকার, অন্য কারো থাকতে পারে এমন কেউই থাকে না আর। ପୁରୁଷୋତ୍ତମଙ୍କର ଆବିର୍ଭାବରେ ଏକମାତ୍ର ତାଙ୍କର ହିଁ ସଞ୍ଚାରଣାର ଅଧିକାର ଥାଏ, ଏ ଅଧିକାର ଆଉ କାହାରି ମଧ୍ୟ ନଥାଏ। ଆଉ ସେ ସଞ୍ଚାରଣା କିଭଳି ନା ବ୍ୟକ୍ତି ଠାରୁ କେବଳ ବ୍ୟକ୍ତି ପର୍ଯ୍ୟନ୍ତ ନୁହେଁ, ଜେନେରେସନ୍ ଟୁ ଜେନେରେସନ୍। ଆଉ ତାଙ୍କର ସଞ୍ଚାରଣା ଇମ୍ପାକ୍ଟ ହିଁ ହେଉଛି ପ୍ରକୃତରେ ଜାଗର। ଅତି ସହଜ ଭାବରେ କହିଲେ ସେଇ ପୁରୁଷୋତ୍ତମଙ୍କର ସଞ୍ଚାରଣା ଇମ୍ପାକ୍ଟ ହିଁ ହେଉଛି ଜାଗର। ଆଉ ସେ ଯେତେବେଳେ ଆସନ୍ତି ସେ ହିଁ ମଣିଷକୁ ବଞ୍ଚିବା ବଢ଼ିବାର କାଇଦା ଟିକକ ବତେଇ ଦେଇଥାନ୍ତି। ସେ କେବଳ ତାଙ୍କର ଯେ ସର୍ବଶ୍ରେଷ୍ଠ ସୃଷ୍ଟି ମଣିଷ କିଭଳି ଶାନ୍ତି ସ୍ୱସ୍ତିର ଅଧିକାରୀ ହେବ ସେ କଥା କୁହନ୍ତି ତାହା ନୁହେଁ, ଜୀବ ଜନ୍ତୁ ବୃକ୍ଷ ଲତା ଏଭଳିକି ଜଡ଼ ପଦାର୍ଥ ମଧ୍ୟ ତାଙ୍କର ଦୃଷ୍ଟିରୁ ବାଦ ପଡ଼ନ୍ତି ନାହିଁ। ପାବନା ସତ୍ସଙ୍ଗ ଆଶ୍ରମର ଘଟଣାଟି ମୋର ମନେ ପଡ଼ୁଛି। ଉପରଓଳି ସମୟ, ପାବନା ସତ୍ସଙ୍ଗ ଆଶ୍ରମର କିଛି ଦୂରରେ ରମେଶ ଚକ୍ରବର୍ତ୍ତୀ ବୋଲି ଜଣେ ଭାଇ ଥିଲେ, ତାଙ୍କର ଗୋଟେ ଦୋକାନ ଥିଲା। ସେଇ ଦୋକାନ ସମ୍ମୁଖରେ ଅନେକ ଲୋକ ସେଦିନ ଏକତ୍ରିତ ହେଇଛନ୍ତି। ଜଣେ ବୟସ୍କ ବ୍ୟକ୍ତି ତାଙ୍କ ଭିତରେ ଛିଡ଼ା ହେଇଛନ୍ତି ଆଉ ସେମାନେ କହୁଛନ୍ତି ଯେ ଆପଣଙ୍କୁ ଅନେକ ଦିନରୁ ଦେଖିବାର ଇଚ୍ଛା ଥିଲା, ଆପଣ ବହୁ ବିଳମ୍ବ କରିଦେଲେ। ଆଉ ସେଇ ଗ୍ରାମବାସୀମାନଙ୍କ ଭିତରୁ କେହି କେହି ତାଙ୍କୁ ପ୍ରଣାମ ମଧ୍ୟ କରୁଛନ୍ତି। ସେହି ସମୟରେ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବୋର୍ଦା ଯାଉଛନ୍ତି। ତ ସେ ଭାଇ ଜଣକ କହୁଛନ୍ତି ଯେ ମୋର ବହୁ ଦିନରୁ ଇଚ୍ଛା ଥିଲା ଟିକେ ଠାକୁରଙ୍କୁ ଦର୍ଶନ କରିବା ଆଉ ଠାକୁରଙ୍କ ମୁଖରୁ ହରି କଥା ଶୁଣିବା, କିନ୍ତୁ ଦେଖିଲି ଠାକୁର ତାଙ୍କର ଭକ୍ତମାନଙ୍କୁ ନେଇକି ବସିଛନ୍ତି ଆଉ ଖାଲି ସାପ ବେଙ୍ଗର ଗପ ଚାଲିଛି, ଖାଲି ସାପ ବେଙ୍ଗର ଗପ ଚାଲିଛି, ହରି କଥା ଶୁଣିବାକୁ ପାଇଲି ନାହିଁ। ତେଣୁ ବଡ଼ ଦିଗାର ହେଇକି ଅସନ୍ତୁଷ୍ଟ ହେଇକି ଫେରି ଯାଉଛି, ଭାବୁଛି ମୋର ଶ୍ରମ ବ୍ୟର୍ଥ ହେଇଗଲା। ଏଭଳି କଥା ଯେତେବେଳେ ଶ୍ରୀ ଶ୍ରୀ ବୋର୍ଦାଙ୍କ କାନରେ ପଡ଼ିଲା, ଶ୍ରୀ ଶ୍ରୀ ବୋର୍ଦା ଅଟକି ଗଲେ। ସେତେବେଳେ ଶ୍ରୀ ଶ୍ରୀ ବୋର୍ଦାଙ୍କର ଚେହେରା ଟିକେ ପତଳା ଥିଲା, କିନ୍ତୁ ତାଙ୍କର ଯେ ଅଖଣ୍ଡ ବ୍ୟକ୍ତିତ୍ୱ, ତାଙ୍କର ଯେ ରୂପ ଚେହେରା, ତାକୁ ଦେଖି ଅନେକ ଲୋକ ଭୟ ମଧ୍ୟ କରୁଥିଲେ, ଅନେକ ତାଙ୍କୁ ଭକ୍ତି ଶ୍ରଦ୍ଧା ମଧ୍ୟ କରୁଥିଲେ, ଆଦର ମଧ୍ୟ କରୁଥିଲେ। ଶ୍ରୀ ଶ୍ରୀ ବୋର୍ଦା ଯେତେବେଳେ ଛିଡ଼ା ହେଇ ପଡ଼ିଛନ୍ତି, ତାଙ୍କୁ ଘେରି ମଧ୍ୟ କିଛି ଲୋକ ଯାଇ ପହଞ୍ଚିଛନ୍ତି, ତାଙ୍କର ଚତୁର୍ଦିଗରେ ଛିଡ଼ା ହେଇଛନ୍ତି। ଶ୍ରୀ ଶ୍ରୀ ବୋର୍ଦା ଟିକେ ନିକଟକୁ ଯାଇକି ସେଇ ଭାଇଙ୍କୁ କହୁଛନ୍ତି, କହିଲେ ଆଜ୍ଞା ଗୋଟେ କଥା ପଚାରିବି, ଆପଣ କହିପାରିବେ? ସେ ବ୍ୟକ୍ତି ଜଣକ କହୁଛନ୍ତି ଆଜ୍ଞା ପଚାରନ୍ତୁ। ଶ୍ରୀ ଶ୍ରୀ ବୋର୍ଦା ପଚାରୁଛନ୍ତି, କହିଲେ ହରିଙ୍କ ଉପରେ ହରି, ହରି ଶୋଭା ପାଏ, ହରିଙ୍କୁ ଦେଖିଣ ହରି, ହରିରେ ରୁଚେ। ଆଜ୍ଞା ଆର ଅର୍ଥଟା ଟିକେ କ'ଣ କହିବେ? ସେ ଟିକେ ଚିନ୍ତା କଲେ, ତାପରେ କହିଲେ ମୁଁ ତାର ଅର୍ଥ କହିପାରିବି ନାହିଁ। ତାପରେ ଶ୍ରୀ ଶ୍ରୀ ବୋର୍ଦା ଏହାର ଅର୍ଥ କହୁଛନ୍ତି। ପୁଷ୍କରିଣୀଟେ ଅଛି ଆଉ ସେଇ ପୁଷ୍କରିଣୀର ଜଳରେ, ଜଳ ଉପରେ ପଦ୍ମପତ୍ର ଭାସୁଛି। ହରିଙ୍କ ଉପରେ ହରି, ହରି ଶୋଭା ପାଏ, ଆଉ ସେଇ ପଦ୍ମପତ୍ର ଉପରେ ବେଙ୍ଗଟିଏ ବସିଛି। ହରିଙ୍କୁ ଦେଖିଣ ହରି, ହରିରେ ରୁଚେ। ଏଇଭଳି ଅବସ୍ଥାରେ କ'ଣ ହେଇଛି ନା କିଛି ଦୂରରୁ ଗୋଟେ ସାପ କ୍ଷିପ୍ର ବେଗରେ ମାଡ଼ି ଆସୁଛି ସେଇ ବେଙ୍ଗଟାକୁ ଖାଇବା ପାଇଁ, ଯୋଉଥିପାଇଁ ବେଙ୍ଗ ଲମ୍ଫ ଦେଇଛି ଜଳ ମଧ୍ୟକୁ ନିଜକୁ ବଞ୍ଚେଇବା ପାଇଁ। ଉପସ୍ଥିତ ଭକ୍ତମାନେ କିଏ କ'ଣ ବୁଝିଲେ ଜଣା ନାହିଁ, କିନ୍ତୁ ସେଇ ବ୍ୟକ୍ତି ଜଣକ ଯିଏକି ସେ ସମୟରେ ଜଣେ ସୁନାମଧନ୍ୟ ଗୋସାଇଁ ଭାବରେ ପରିଚୟ ଲାଭ କରିଥିଲେ, ସିଏ ସିଧା ନିଜ ଗନ୍ତବ୍ୟ ପଥରେ ଚାଲିବାକୁ ଆରମ୍ଭ କଲେ। ତ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବୋର୍ଦାଙ୍କର କହିବାର ଉଦ୍ଦେଶ୍ୟ ହେଉଛି, ଏଠି ହେଉଛି ଜଳ ହରି, ପଦ୍ମପତ୍ର ହରି, ବେଙ୍ଗ ହରି, ସାପ ମଧ୍ୟ ହରି। ଏ ସାରା ସଂସାର ହେଉଛି ହରିମୟ, ସଂସାର ହେଉଛି ହରିମୟ। ଯତ୍ର ଯତ୍ର ନେତ୍ର ପଡ଼େ ତତ୍ର ତତ୍ର କୃଷ୍ଣ ସ୍ଫୁରେ, ତତ୍ର ତତ୍ର ହରି ସ୍ଫୁରେ। ତେଣୁ ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ସାପ ବେଙ୍ଗ ମଧ୍ୟ ତାଙ୍କର ଦୃଷ୍ଟିରୁ ବାଦ ପଡ଼ନ୍ତି ନାହିଁ। ସେ ସମସ୍ତଙ୍କୁ ପରିପୂର୍ଣ୍ଣ କରିବାର କଥା କହିଥାନ୍ତି। ସେ ତଥାକଥିତ ପ୍ରବଚକ ଭାବରେ ଆସନ୍ତି ନାହିଁ କେବଳ ହରିନାମ ସଂକୀର୍ତ୍ତନ କରିବା ପାଇଁ। ପ୍ରକୃତରେ ଧର୍ମ କଥାଟା ଏତେ ବ୍ୟାପକ ଯେ ଏଥିରୁ କୌଣସି କିଛିକୁ ମଧ୍ୟ ବାଦ ଦିଆଯାଇ ପାରିବ ନାହିଁ। ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ କହୁଛନ୍ତି, ବାନ୍ତେ ନରେ ଯା ଯା ଲାଗେ ତାଇ ନିଏଇ ତ ଧର୍ମ ଜାଗେ। ବଞ୍ଚିବା ବଢ଼ିବା ପାଇଁ ଯାହାର ଯାହାର ଆବଶ୍ୟକତା ଅଛି ସେ ସମସ୍ତଙ୍କୁ ନେଇକି ଧର୍ମର ଜାଗରଣ ହୋଇଥାଏ। ତାହେଲେ କେଉଁ ଜିନିଷଟା ମଣିଷର ବଞ୍ଚିବା ବଢ଼ିବା ପାଇଁ ଆବଶ୍ୟକ ହୁଏ ନାହିଁ? ଏ ସବୁ କିଛି ସଂସାରର ପ୍ରତିଟି ଜିନିଷ ମଣିଷର ବଞ୍ଚିବା ବଢ଼ିବା ପାଇଁ ଆବଶ୍ୟକ। ତେଣୁ ତାଙ୍କର ଦୃଷ୍ଟିରୁ କୌଣସି କିଛି ମଧ୍ୟ ବାଦ ଯାଏ ନାହିଁ। ତେଣୁ ତ ସେଇ ହେଉଛନ୍ତି fulfiller the best, fulfiller the best. ସେ ସର୍ବଶ୍ରେଷ୍ଠ ପରିପୂରଣକାରୀ, ତାଙ୍କୁ କୁହାଯାଏ ପୁରୁଷୋତ୍ତମ ବୋଲି। ତାଙ୍କଠାରୁ ପରିପୂରଣ କରିବାର ସାମର୍ଥ୍ୟ ଏ ସଂସାରରେ ଆଉ କୌଣସି ଦ୍ୱିତୀୟ ବ୍ୟକ୍ତିର ନାହିଁ। ତେଣୁ ତ ତାଙ୍କର ହିଁ ଏକମାତ୍ର ସଞ୍ଚାରଣାର ଅଧିକାର। ସପ୍ତସତୀ ଚଣ୍ଡୀର ଏକ ଶ୍ଲୋକ ମୋର ମନେ ପଡ଼େ। ଦେବତାମାନେ ଯେତେବେଳେ ମା ଭଗବତୀଙ୍କର ଉପାସନା କରୁଛନ୍ତି, ସ୍ତବ କରୁଛନ୍ତି, ଯେ ଶ୍ଲୋକ ସବୁ ଆବୃତ୍ତି କରିଛନ୍ତି, ତା ଭିତରେ ଗୋଟେ ଶ୍ଲୋକ ଅଛି, ଯା ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟೈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା, ମାନେ ବୃତ୍ତି ପ୍ରବୃତ୍ତିର ଭିତରେ ମଧ୍ୟ ସେ। ଶ୍ରୀ ଶ୍ରୀ ଠାକୁର କହିଲେ ଷଡ଼ ରିପୁ ନୁହେଁ, ଷଡ଼ ବନ୍ଧୁ। ଆଉ ଏମାନଙ୍କୁ ଯଦି ଜୀବନରୁ ବାଦ ଦିଆଯାଏ ତାହେଲେ କାହାକୁ ନେଇକି ଜୀବନକୁ ଉପଭୋଗ କରିବ? ତେଣୁ ତା ଭିତରେ ମଧ୍ୟ ମଣିଷ ଆନନ୍ଦ ସନ୍ଧାନୀ ହେଇଥାଏ। ଯେଉଁଥିପାଇଁ ଈଶ୍ୱରଙ୍କର ଅନ୍ୟ ଏକ ନାମ ହେଉଛି ହୃଷିକେଶ। ହୃଷିକ ମାନେ ଇନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କର ଯେ ଅଧିପତି ସେଇ ହେଉଛନ୍ତି ହୃଷିକେଶ। ଆଉ ସମସ୍ତେ ସଂସାରରେ ବୃତ୍ତି ପ୍ରବୃତ୍ତିର ଅଧୀନ, କିନ୍ତୁ ସେଇ ହେଉଛନ୍ତି ଏ ସବୁ କିଛିର ଅଧୀଶ୍ୱର। ତେଣୁ ତାଙ୍କୁ ଜୀବନରେ ଗ୍ରହଣ କଲେ ଏ ସବୁକୁ ହ୍ୟାଣ୍ଡେଲ କରିବାର କାଇଦା ଟିକକ ତୁକୁ ଟିକକ ମଣିଷ ଜାଣିଥାଏ। ତେଣୁ ତ ଯିଏ ବୈଶିଷ୍ଟ୍ୟ କରିବା ପ୍ରିୟମାନ ପ୍ରିୟ ପରମ ପୁରୁଷୋତ୍ତମ, ସେ ସାରା ଦୁନିଆର ସଂହତି ପୁରୁଷ, ବ୍ୟାପ୍ତ ବ୍ରହ୍ମର ହିଁ ବ୍ୟକ୍ତ ପ୍ରତୀକ, ଆଉ ସେ ହିଁ ପରମ ଆଚାର୍ଯ୍ୟ। ପ୍ରତ୍ୟେକ ବିଶେଷର ହିଁ ସାତ୍ତ୍ୱିକ ପ୍ରେରଣା, ତାଙ୍କର ନିର୍ଦ୍ଦେଶ ହିଁ ଦୀକ୍ଷା, ତାଙ୍କର ମନ୍ତ୍ର ହିଁ ଜୀବନୀୟ ମନ୍ତ୍ର, ସେ ସମସ୍ତଙ୍କର ହିଁ ପରମ ଉପାସ୍ୟ। ତାଙ୍କର ବାଦ ହିଁ ଜୀବନ ବାଦ, ତାଙ୍କର ଦର୍ଶନ ହିଁ ଅଖଣ୍ଡ ଜୀବନ ଦର୍ଶନ। ତେଣୁ ତ ତାଙ୍କର ବାକ୍ୟ ହିଁ ଆପ୍ତ ବାକ୍ୟ, ସତ୍ୟ ଓ ସତ୍। ହଜାର ମଣିଷର କଥା ବି ସେଠାରେ ଗ୍ରହଣୀୟ ନୁହେଁ। ତାଙ୍କର ନିର୍ଦ୍ଦେଶ ଯଦି ଅୟୁତ ପ୍ରାଣ ହନ୍ତା ବି ହୁଏ, ତାହା ଅୟୁତ କୋଟି ପ୍ରାଣକୁ ପ୍ରାଣବନ୍ତ କରି ତୋଳିବ ନିଶ୍ଚୟ। ସେଥିପାଇଁ ତାଙ୍କୁ ଜୀବନରେ ଲଭ୍ ସେଣ୍ଟର, ପ୍ରୀତିକେନ୍ଦ୍ର ଭାବରେ ଗଢ଼ି ତୋଳିବାକୁ ହେଇଥାଏ। ତାଙ୍କର ସତ୍ ଦୀକ୍ଷାରେ ଦୀକ୍ଷିତ ଦବା ଦୀକ୍ଷିତ ହେବାକୁ ହେଇଥାଏ। ସୃଷ୍ଟିର ମହାନ ବୈଜ୍ଞାନିକ ଆଇନଷ୍ଟାଇନ ସେଦିନ ସେଇ କଥା ହିଁ କହିଥିଲେ, I am absolutely convinced that no wealth in the world can help humanity forward. ମାନବ ଜାତିକୁ ସେଇ ବିବର୍ତ୍ତନର ପଥରେ, ସେଇ ବିବର୍ତ୍ତନର ପଥରେ ନେଇଯାଇ ପାରିବ ନାହିଁ ସେଇ ଲିଭିଂ ଆଇଡିଆଲ, ଜୀବନ୍ତ ଆଦର୍ଶଙ୍କ ବ୍ୟତିରେକ। ଦେଓଘର ସତ୍ସଙ୍ଗ ଆଶ୍ରମର ଏକ ଘଟଣା। ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମ ମହୋତ୍ସବ ପ୍ରତିବର୍ଷ ଭଳି ସେଦିନ ବହୁ ଆଡ଼ମ୍ବରରେ ପରିପାଳନ କରାଯାଉଥାଏ। ଆଉ ଠାକୁରଙ୍କର ଜନ୍ମୋତ୍ସବକୁ ଭାରତର ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ଅତିଥି ଭାବରେ ନିମନ୍ତ୍ରଣ କରି ଡକାଯାଇଥାଏ। ସେଥରକ ବଙ୍ଗଳାର ଜଣେ ସୁନାମଧନ୍ୟ ସାହିତ୍ୟିକଙ୍କୁ ଅତିଥି ଭାବରେ ଡକା ହେଇଛି। ଆଉ ତାଙ୍କୁ ପାଛୋଟି ଆଣିବା ପାଇଁ ଯାଇଛନ୍ତି ତତ୍କାଳୀନ ସତ୍ସଙ୍ଗର ପ୍ରେସିଡେଣ୍ଟ ସୁଶୀଲ ଚନ୍ଦ୍ର ବସୁ। ସୁଶୀଲ ଦା ସେଇ ଅତିଥିକୁ ନେଇକି ଶ୍ରୀ ଶ୍ରୀ ଠାକୁରଙ୍କ ସମ୍ମୁଖରେ ପହଞ୍ଚିଛନ୍ତି। ଶ୍ରୀ ଶ୍ରୀ ଠାକୁର ମେମୋରିଆର ସେ ପିଣ୍ଡାରେ, ମେମୋରିଆ ହଲ୍ର ପିଣ୍ଡାରେ ବସିଛନ୍ତି। ତ ଶ୍ରୀ ଶ୍ରୀ ଠାକୁର ସେ ଅତିଥିଙ୍କୁ କୁଶଳ ଜିଜ୍ଞାସା କରିଛନ୍ତି। ମନେ ହେଉଛି ସତେ ଯେଭଳି ଅନେକ ଦିନ ପୂର୍ବରୁ ସେ ତାଙ୍କୁ ଜାଣନ୍ତି। ଆଉ ଏହାରି ଭିତରେ ସେଇ ଅତିଥି ଜଣକ କହୁଛନ୍ତି, ଠାକୁର ଆପଣଙ୍କୁ ଗୋଟେ କଥା ମୋର ପଚାରିବାର ଅଛି। ଠାକୁର କହୁଛନ୍ତି ପଚାରନ୍ତୁ। ତ ସେଇ ବ୍ୟକ୍ତି ଜଣକ କହୁଛନ୍ତି, ଠାକୁର ଆପଣଙ୍କର ଏଇ ଯେ ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥରେ ଆପଣ ଲେଖିଛନ୍ତି, ଅଭାବରେ ପରିଶ୍ରାନ୍ତ ମନ ହିଁ ବ୍ରହ୍ମ ଜିଜ୍ଞାସା କରେ, ନତୁବା କରେ ନାହିଁ। ଆଜ୍ଞା ମୋର ଜୀବନରେ କୌଣସି ଅଭାବ ନାହିଁ, ତାହେଲେ ମୁଁ କାହିଁକି ବ୍ରହ୍ମ ଜିଜ୍ଞାସା କରିବି? ଶ୍ରୀ ଶ୍ରୀ ଠାକୁର ସାମାନ୍ୟ ହସିକି କହୁଛନ୍ତି, ଯଦି ତୁମର ଜୀବନରେ କୌଣସି ଅଭାବ ନାହିଁ ତାହେଲେ ତୁମର ଆବଶ୍ୟକତା ନାହିଁ ତାଙ୍କୁ ଉପାସନା କରିବାର। ତାପରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆଜ୍ଞା ଆପଣ ପ୍ରଦୀପ ଦେଖିଛନ୍ତି? ସେ ଭାଇ ଜଣକ କହୁଛନ୍ତି, ଆଜ୍ଞା ଦେଖିଛି। କହିଲେ ପ୍ରଦୀପଟା କେଉଁଥିରେ ତିଆରି? ନା ଗୋଟିଏ ଧାତୁ କିମ୍ବା ମାଟିରେ ତିଆରି, ଧାତୁ ବା ମାଟିରେ ତିଆରି। ଠାକୁର କହୁଛନ୍ତି ପ୍ରଦୀପରେ ଆଉ କ'ଣ ସବୁ ଥାଏ? ନା ପ୍ରଦୀପରେ ତେଲ ଥାଏ ଆଉ ଗୋଟିଏ ସଳିତା ଥାଏ। ଠାକୁର କହିଲେ ଆଉ କ'ଣ ଥାଏ? ସେ ଭାଇ ଜଣକ ଆଉ କିଛି କହିପାରୁନାହାନ୍ତି। ତ ଠାକୁର କହୁଛନ୍ତି ସେଥିରେ ମା ମାନେ ଗୋଟେ କାଠି ପକେଇ ଦେଇଥାନ୍ତି, ଗୋଟେ କାଠିଟିଏ ପକେଇ ଦେଇଥାନ୍ତି। ସେ କାଠିର କାମ କ'ଣ? ନା ସେ ସଳିତାକୁ ସେ ନିୟନ୍ତ୍ରଣ କରେ। ଆଉ ସେ କାଠି ଦ୍ୱାରା ଯଦି ସଳିତାକୁ ଠିକ୍ ସମୟରେ ନିୟନ୍ତ୍ରଣ ନ କରାଯାଏ ତାହେଲେ ଦୁର୍ଘଟଣା ଘଟିଥାଏ। ଆପଣ କେବେ ଦେଖିଛନ୍ତି ଯେ ଦୀପ ଦ୍ୱାରା ଦୀପକୁ ଠିକ୍ ଭାବରେ ନିୟନ୍ତ୍ରିତ ନ କଲେ ଦୁର୍ଘଟଣା ଘଟିବା? ଆଜ୍ଞା ଦେଖିଛି। ଧନ ଜୀବନ ଏମିତିକି ପ୍ରାଣହାନି ମଧ୍ୟ ଘଟିଛି। ଠାକୁର କହୁଛନ୍ତି ଏ ଦୀପର ସବୁ କିଛି ଅଛି, ତେଲ ଅଛି, ସଳିତା ଅଛି, କିନ୍ତୁ କାଠି ଟିକକ ନାହିଁ। ଯୋଉଥିପାଇଁ ଏତେ ସବୁ କିଛି ଥାଇ ମଧ୍ୟ ଦୁର୍ଘଟଣାର ସମ୍ଭାବନା ରହୁଛି। ଠିକ୍ ସେଇଭଳି ଭାବରେ ମଣିଷ ଜୀବନରେ ସବୁ କିଛି ଥାଇ ମଧ୍ୟ ସେଇ ଅବଲମ୍ବନ ଟିକକ ଯଦି ନ ରୁହନ୍ତି ଜୀବନରେ, ତାହେଲେ ଦୁର୍ଘଟଣାର ସମ୍ଭାବନା ମଧ୍ୟ ରହୁଛି। ଆଉ ସେଇ ଆଦର୍ଶ ଗୁରୁ ଆଚାର୍ଯ୍ୟ ହିଁ ହେଉଛନ୍ତି କଣ୍ଟ୍ରୋଲିଂ ଏଜେଣ୍ଟ ଅଫ୍ ଲାଇଫ୍, ଜୀବନର ନିୟାମକ, ନିୟନ୍ତ୍ରକ। ତାଙ୍କ ବ୍ୟତିରେକ ମଣିଷ ଯେତେ ଦକ୍ଷତାର ଅଧିକାରୀ ହେଇଥିଲେ ମଧ୍ୟ ବିପଦର ସମ୍ଭାବନା ରହିଛି। ଶ୍ରୀ ଶ୍ରୀ ଠାକୁର କହିଲେ ଏ କଥା ଠିକ୍, ଯାହାର ଜୀବନରେ ଗୁରୁ ବା ଆଦର୍ଶ ନାହିଁ, ଗୁରୁ ବା ଆଦର୍ଶ ବୋଲି ମାନିବା ଯାହାର କୃଷ୍ଟିରେ ଭଗବାନ ଲେଖି ନାହାନ୍ତି, ସେ ପତିତ ନିଶ୍ଚୟ। ସେ ଯେତେ ଏନଲାଇଟେନ୍ ହେଉନା କାହିଁକି, ତାହାର ପତନ ମଧ୍ୟ ସେତେ ଏନଲାଇଟେନ୍। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ପ୍ରପ୍, ପ୍ରପ୍ ମାନେ ଅବଲମ୍ବନ। ପ୍ରପଲେସ୍ ଲାଇଫ୍ is ଇମ୍ପ୍ରପର। ଯୋଉ ଲାଇଫରେ ଅବଲମ୍ବନ ନାହିଁ, ପ୍ରପ୍ ନାହିଁ, ସେ ପ୍ରକୃତରେ ପ୍ରପର ହେଇପାରେ ନାହିଁ, ଉପଯୁକ୍ତ ହେଇପାରେ ନାହିଁ। ଶ୍ରୀ ଶ୍ରୀ ଠାକୁର ସେଦିନ କେଷ୍ଠଦାକୁ କହୁଛନ୍ତି, ଦେଖନ୍ତୁ କେଷ୍ଠଦା, ମଣିଷ ଏଇ ମାଟି ଉପରେ ଛିଡ଼ା ହେଇ କେତେ କ'ଣ କିଛି କରେ, କିନ୍ତୁ ମଣିଷର ପାଦ ତଳୁ ଯଦି ସେଇ ମାଟି ଟିକକୁ ହଟେଇ ଦିଆଯାଏ, ତାହେଲେ ମଣିଷ ଅନୁଭବ କରିବ ସତେ ଯେଭଳି ସେ ତାର ଏକ୍ଜିଷ୍ଟେନ୍ସ, ତାର ଅସ୍ତିତ୍ୱ ହରେଇ ବସିଛି। ତେଣୁ ଶ୍ରୀ ଠାକୁର ବାଣୀ ଦେଇଛନ୍ତି, ଛିଡ଼ା ହୁଅ କିନ୍ତୁ ଜୀବନ ଦଣ୍ଡକୁ ଆଶ୍ରୟ କରି। ଆଉ ଆଚାର୍ଯ୍ୟ ହିଁ ହେଉଛନ୍ତି ଜୀବନ ଦଣ୍ଡ। ସେ ଆଚାର୍ଯ୍ୟଙ୍କୁ ଧରି ଛିଡ଼ା ହେବାକୁ ହବ, ନହେଲେ ମଣିଷ ଉପଯୁକ୍ତ ଭାବରେ ଛିଡ଼ା ମଧ୍ୟ ହେଇପାରେ ନାହିଁ। ତେଣୁ ତ ତାଙ୍କର ଆଗମନରେ ତାଙ୍କର ସତଦୀକ୍ଷାରେ ଦୀକ୍ଷିତ ହେବାକୁ ହେଇଥାଏ, ତାଙ୍କୁ ଜୀବନରେ ବରଣ କରି ଚାଲିବାକୁ ହେଇଥାଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ତୁମେ ଯାହା ବି କର, ମନଟି ନେବ ମୋର, ଚକ୍ଷୁଟି ନେବ ମୋର। ଯାହା ବି କର, ମନଟି ନେବ ମୋର, ଚକ୍ଷୁଟି ନେବ ମୋର। ମଣିଷ ଯେତେ ଯାହା କିଛି ପାପ କରେ, ମୁଖ୍ୟତଃ ଆଖି ଯୋଗୁଁ, ଚକ୍ଷୁ ଯୋଗୁଁ। ଚକ୍ଷୁରେ ହିଁ ପ୍ରଥମେ କଳୁଷତା ପ୍ରବେଶ କରେ। ତେଣୁ ଠାକୁର କହୁଛନ୍ତି ଏ ସଂସାରକୁ ଦେଖିବ ମୋର ଚକ୍ଷୁ, ଆଉ ମୋର ମନଟାକୁ ମଧ୍ୟ ନବ। ଶ୍ରୀ ଠାକୁର ମଧ୍ୟ ସତ୍ୟାନୁସରଣରେ କହିଛନ୍ତି ତୁମର ମନ ଯେତେ ନିର୍ମଳ ହେବ, ଏ ଜଗତଟା ମଧ୍ୟ ସେତେ ନିର୍ମଳ ହୋଇ ତୁମ ସମ୍ମୁଖରେ ଭାସି ଉଠିବ। ଯୋଉଥିପାଇଁ ଜୀବନ ଭିତରେ ତାଙ୍କୁ ଯୋଗେଇବାର ଆବଶ୍ୟକତା ଅଛି, ସେଇ ଈଶ୍ୱରୀୟ ବିଭୂତିର ଜାଗରଣର ଆବଶ୍ୟକତା ଅଛି, ସେଇ ଈଶ୍ୱରୀୟ ସତ୍ତାକୁ ନିଜ ଭିତରେ ଜାଗୃତ କରାଇବାର ଆବଶ୍ୟକତା ଅଛି। ଭଗବାନ ବୁଦ୍ଧଙ୍କର ଗୋଟେ କଥା ମୋର ମନେ ପଡୁଛି, ଏଇ ଯେ ସଚେତନତାର କଥା। ଥରେ ରାତ୍ରି ସମୟ, ରାତ୍ରିର ପ୍ରଥମ ପ୍ରହର, ଜଣେ ବ୍ୟକ୍ତି ଆସି ପହଞ୍ଚୁଛନ୍ତି, କହିଲେ ପ୍ରଭୁ ମୋ ଭିତରେ ଯୋଉ କ୍ରୋଧ ଭାବ ଅଛି ତାକୁ କିଭଳି ଦୂର କରିବି? ଭଗବାନ ବୁଦ୍ଧ କହୁଛନ୍ତି ଜାଗ୍ରତ ହୁଅ। ତାପରେ ଅନ୍ୟ ଜଣେ ବ୍ୟକ୍ତି ଆସୁଛନ୍ତି, କହୁଛନ୍ତି ପ୍ରଭୁ ମୋ ଭିତରେ ଯୋଉ ଲୋଭ ଭାବ ଅଛି ତାକୁ କିଭଳି ମୁଁ ଦୂର କରିପାରିବି? କହୁଛନ୍ତି ଜାଗ୍ରତ ହୁଅ। ତାପରେ ଜଣେ ବ୍ୟକ୍ତି ଆସି ପହଞ୍ଚୁଛନ୍ତି, କହୁଛନ୍ତି ପ୍ରଭୁ ମୋ ଭିତରେ ଯୋଉ ଈର୍ଷା ଭାବ ଅଛି ତାକୁ କିଭଳି ଦୂର କରିବି? ସେଇ ଗୋଟିଏ ଉତ୍ତର, ଜାଗ୍ରତ ହୁଅ। କିଛି ଦୂରରେ ଶିଷ୍ୟ ଆନନ୍ଦ ଏ ଦୃଶ୍ୟ ଦେଖୁଥିଲେ। ସେ ନିକଟକୁ ଆସି କହିଲେ, କହିଲେ ପ୍ରଭୁ ଏଇ ଯେ କ୍ରୋଧକୁ ଦୂର କରିବା ପାଇଁ ଜାଗ୍ରତ ହୁଅ, ଲୋଭକୁ ଦୂର କରିବା ପାଇଁ ଜାଗ୍ରତ ହୁଅ, ଈର୍ଷାକୁ ଦୂର କରିବା ପାଇଁ ଜାଗ୍ରତ ହୁଅ, କଥା କ'ଣ ମୁଁ ଆଜ୍ଞା କିଛି ବୁଝିପାରୁନାହିଁ। ଭଗବାନ ବୁଦ୍ଧ କ'ଣ କଲେ, ରାତ୍ରିର ପ୍ରଥମ ପ୍ରହର ପ୍ରାୟ 200 ବୁଦ୍ଧ ବୌଦ୍ଧ ଭିକ୍ଷୁ ସନ୍ନ୍ୟାସୀ ସମସ୍ତେ ପ୍ରାୟ ଶୟନରତ। ଭଗବାନ ଶିଷ୍ୟ ଆନନ୍ଦଙ୍କୁ ନେଇ ଯାଇଛନ୍ତି ଆଉ କହୁଛନ୍ତି ଦେଖ ଏଇ ଯେ ଭିକ୍ଷୁମାନେ ବର୍ତ୍ତମାନ ଶୟନରତ, ଏମାନେ କ'ଣ ସମସ୍ତେ ଏକା ପ୍ରକାର ସ୍ୱପ୍ନ ଦେଖୁଛନ୍ତି? ଆନନ୍ଦ କହୁଛନ୍ତି ଏଇଟା କେମିତି ସମ୍ଭବ? ଏମାନେ ସମସ୍ତେ ଭିନ୍ନ ଭିନ୍ନ ସ୍ୱପ୍ନ ଦେଖୁଥିବେ। ତ ଭଗବାନ କହୁଛନ୍ତି, କହିଲେ ଏ ସମସ୍ତଙ୍କର ଗୋଟିଏ ମାତ୍ର ସମାଧାନ ଯେ ଏମାନେ ଜାଗ୍ରତ ହୁଅନ୍ତୁ, ଏମାନେ ଜାଗ୍ରତ ହୁଅନ୍ତୁ। ତେଣୁ ଜୀବନରେ ସଚେତନତାର ଆବଶ୍ୟକତା ଅଛି, ନିଜକୁ ଯୋଗେଇ ରଖିବାର ଆବଶ୍ୟକତା ଅଛି। ଶ୍ରୀ ଶ୍ରୀ ଠାକୁର ମଧ୍ୟ ଗୋଟେ ବାଣୀରେ କହିଛନ୍ତି, ଉଠ ଜାଗ, ବରଣୀ ଅଛି ତାଙ୍କଠାରେ ନିବୁଦ୍ଧ ହୁଅ। ପ୍ରାର୍ଥନା ସମ୍ପର୍କରେ ଏ କଥାଟି କୁହାଯାଇଛି, ଶାସ୍ତ୍ର ମଧ୍ୟ କହିଛି, ବେଦରେ ମଧ୍ୟ ସେ କଥା କହି କୁହାଯାଇଥିଲା। ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ। ଉଠ, ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ତୁମର ସଂଗ୍ରାମ ଜାରି ରଖ। ତେଣୁ ଜୀବନରେ ସଚେତନତାର ଆବଶ୍ୟକତା ଅଛି। ଆମେମାନେ ରାସ୍ତାରେ ଗାଡ଼ି ଚଲେଇକି ଯାଉ, ଭାବୁ ମୁଁ ତ ମୋର ଠିକ୍ ଲାଇନ୍ରେ ଅଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ତୁମେ କେବଳ ତୁମର ସମ୍ମୁଖକୁ ଦେଖିଲେ ଚଳିବ ନାହିଁ, ତୁମର ଚତୁର୍ଦିଗକୁ, ତୁମର ବାମ ଡାହାଣ ଆଗ ପଛ ଏ ସବୁକୁ ଦେଖିକି ଗାଡ଼ି ଚଲେଇବାକୁ ହେଇଥାଏ, ଡ୍ରାଇଭିଂ କରିବାକୁ ହେଇଥାଏ। ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ କହୁଛନ୍ତି ଚତୁର ତେବେ କିଏ, ନିଜର ସ୍ଥିତିକୁ ଠିକ ରଖି ଚତୁର୍ଦିଗକୁ ଦେଖେ ଯିଏ। ଠାକୁର ଚତୁର ବ୍ୟକ୍ତିର ସଂଜ୍ଞା ଦେଇଛନ୍ତି। ଚତୁର ତେବେ କିଏ, ଠିକ ରଖି ନିଜର ସ୍ଥିତି ଚତୁର୍ଦିଗକୁ ଦେଖେ ଯିଏ। ଚାରି ଦିଗକୁ ମଧ୍ୟ ଦେଖିବାର ଆବଶ୍ୟକତା ଅଛି, ଯୋଉଥିପାଇଁ ଠାକୁର ଆଇଡିଆଲ ସେଲ୍ଫ ଏନଭାରନମେଣ୍ଟର କଥା କହିଛନ୍ତି। ବନ ମହୋତ୍ସବ ଏ ତ ବିରାଟ ପ୍ରସଙ୍ଗ। ଶ୍ରୀ ଶ୍ରୀ ଠାକୁର ଏ ଯେ ପଞ୍ଚ ମହାଯଜ୍ଞର କଥା ଆମେମାନେ କହିଥାଉ, ଦେବଯଜ୍ଞ, ଋଷିଯଜ୍ଞ, ପିତୃଯଜ୍ଞ, ନୃଯଜ୍ଞ, ଭୂତଯଜ୍ଞର କଥା ଶ୍ରୀ ଶ୍ରୀ ଠାକୁର ଗୋଟିଏ ବାଣୀରେ ଯୁଗକୁ ଯୋଗୀ କରି କହୁଛନ୍ତି। ଇଷ୍ଟ ଭରଣ, ପିତୃପୋଷଣ, ପରିସ୍ଥିତିର ଉନ୍ନୟନ, ଏ ଛଡ଼ା ତୁଇ ଯାଇ କରିস ନା ଅଧପାତେଇ ତୋର ଚଳନ। ଇଷ୍ଟ ଭରଣ ଭିତରେ ରହିଛି ଦେବଯଜ୍ଞ, ପିତୃପୋଷଣ ଭିତରେ ରହିଛି ପିତୃଯଜ୍ଞ, ଋଷିଯଜ୍ଞ, ପରିସ୍ଥିତିର ଉନ୍ନୟନ ଭିତରେ ରହିଛି ନୃଯଜ୍ଞ, ଭୂତଯଜ୍ଞର କଥା। ଯଜ୍ଞ ମାନେ ଇଷ୍ଠାନୁଗ ସମ୍ବର୍ଦ୍ଧନୀ ଯେ ଚଳନ, ତାହା ହିଁ ହେଉଛି ଯଜ୍ଞ। ତେଣୁ ଜୀବନରେ ସେ ଏକ ଅଦ୍ୱିତୀୟଙ୍କୁ ଅବଲମ୍ବନ କରିବାକୁ ହେବ। ସେ ଆଇଡିଆଲ ଆଦର୍ଶଙ୍କୁ ଧରି ନିଜର ସେଲ୍ଫ ବ୍ୟକ୍ତି ଜୀବନକୁ ଠିକ୍ କରିବାକୁ ହେବ, ଆଉ ତା ସହିତ ପରିବେଶର ଜୀବନକୁ ମଧ୍ୟ ଦୃଷ୍ଟି ଦେବାକୁ ହେବ। ଏହା ହିଁ ହେଉଛି ପ୍ରକୃତରେ ଶାନ୍ତି, ସ୍ୱସ୍ତି, ଆନନ୍ଦର ପଥ। ସେଦିନ ଜଣେ ଭକ୍ତ ଯିଏକି ଠାକୁରଙ୍କର ସବୁବେଳେ ଉପରଓଳି ସମୟରେ ଠାକୁରଙ୍କର ସେବା କରନ୍ତି, ଠାକୁରଙ୍କର ଦେହ ହାତ ପାଦ ଚିପି ଦିଅନ୍ତି, ଠାକୁରଙ୍କୁ ଦିନେ ଜିଜ୍ଞାସା କରୁଛନ୍ତି, କହିଲେ ଠାକୁର, ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସ ଦେବଙ୍କୁ ବିବେକାନନ୍ଦ ଥରେ ମାତ୍ର ସ୍ପର୍ଶ କରିଦେଇଥିଲେ, ତାଙ୍କର ବ୍ରହ୍ମ ଦର୍ଶନ ହେଇଥିଲା। ମୁଁ ତ ପ୍ରତିଦିନ ଆପଣଙ୍କୁ ସେବା ଦଉଛି, ଆପଣଙ୍କୁ ସ୍ପର୍ଶ କରୁଛି, କାହିଁକି ମୋର ତ ବ୍ରହ୍ମ ଦର୍ଶନ ହେଉନାହିଁ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଉତ୍ତରରେ, କହିଲେ ଚୁମ୍ବକ ଲୁହାକୁ ଆକର୍ଷଣ କରେ, କାଠକୁ ଆକର୍ଷଣ କରେ ନାହିଁ। ଚୁମ୍ବକ ଲୁହାକୁ ଆକର୍ଷଣ କରେ, କାଠକୁ ଆକର୍ଷଣ କରେ ନାହିଁ। ସେ ଯେ ବୈଷ୍ଣବ ଶାସ୍ତ୍ରରେ ଅଛି, କୋଟି ଜନ୍ମ କରୁ ଯଦି ନାମ ସଂକୀର୍ତ୍ତନ, ତଥାପି ନମିଲେ କହୁ ବ୍ରଜେନ୍ଦ୍ର ନନ୍ଦନ। ପୁଣି ମଧ୍ୟ ଅଛି, ଏକବାର କୃଷ୍ଣ ନାମେ ଯତ ପାପ ହରେ, ପାତକୀର ସାଧ୍ୟ ନାହିଁ ତତ ପାପ ହରେ। ଏକବାର କୃଷ୍ଣ ନାମ, ସେଇଭଳି ନାମ କରିବାକୁ ହବ। ডাক দেখি মন ডাকার মতন কেমন শ্যামা থাকতে পারে। কেমিতি যেমিতি ডাকিলা ভଳିଆ ସେମିତି ଡାକ, କେମିତି ଶ୍ୟାମା ମା କାଳୀ ଅପେକ୍ଷା କରି ରହିପାରିବେ? ଡାକ ଦେଖି ମନ ଡାକାର ମତନ। ଆଉ ସେଇ ମତନଟା କେମିତି ନା ସେ ଯୋଉ ବିଧାନ ଦେଇଛନ୍ତି, ସେଇ ବିଧିଦାତା ବିଧାତା ପୁରୁଷଙ୍କର ବୈଧି ବିଧାନକୁ ମାନି ଚାଲିବାକୁ ହବ, ତାଙ୍କୁ ଜୀବନରେ ଭଲ ପାଇବାକୁ ହବ। ସେଇ ଯେ ବୈଷ୍ଣବ ଶାସ୍ତ୍ର ଅନ୍ୟ ଏକ କଥା ଯେ ତାଙ୍କୁ କେମିତି ଭଲ ପାଇବାକୁ ହବ। ଏଇ ପ୍ରେମର ଆସ୍ୱାଦନ ତପ୍ତ ଇକ୍ଷୁ ଚର୍ପଣ, ମୁଖ ଜଳେ ଛାଡ଼ି ନ ହୁଏ, ସେଇ ପ୍ରେମ ଯାର ମନେ ତାର ବିକ୍ରମ ସେଇ ଜାଣେ ବିଷାମୃତ ମିଳନ ଘଟେ। ଏଇ ପ୍ରେମର ଆସ୍ୱାଦନ ତପ୍ତ ଇକ୍ଷୁ ଚର୍ପଣ, ତାଙ୍କୁ ଭଲ ପାଇବାଟା କେମିତିକା ନା ତତଲା ଆଖୁକୁ ଚୋବେଇଲା ଭଳିଆ। ତତଲା ଆଖୁକୁ ଚୋବେଇଲେ କ'ଣ ହବ ନା ପାଟି ପୋଡ଼ି ଯାଉଥିବ, ତଥାପି ଛାଡ଼ିବାକୁ ଇଚ୍ଛା ହେଉନଥିବ। ଏଇ ପ୍ରେମର ଆସ୍ୱାଦନ ତପ୍ତ ଇକ୍ଷୁ ଚର୍ପଣ, ମୁଖ ତଳେ ଛାଡ଼ି ନ ହୁଏ, ସେଇ ପ୍ରେମ ଯାର ମନେ ତାର ବିକ୍ରମ ସେଇ ଜାଣେ ବିଷାମୃତ ମିଳନ ଘଟେ। ଆଉ ଏଇଭଳିଆ ଭଲ ପାଇବା ଯାହା ଭିତରେ ଯେ ସକଳ ପ୍ରତିକୂଳତାର ଭିତରେ ମଧ୍ୟ ତାଙ୍କୁ ଭଲ ପାଇପାରେ, ତାହା ହିଁ ହେଉଛି ପ୍ରକୃତ ଭଲ ପାଇବା। ଆମେ ଶାନ୍ତିର କଥା କହୁଥାଉ, ଶାନ୍ତି ସନ୍ଧାନରୁ ଆସିଛି, ବାଲାନ୍ସ ଷ୍ଟେଟ୍ ଅଫ୍ ମାଇଣ୍ଡ, ସାମ୍ୟ ଅବସ୍ଥା ବଜାୟ ରଖିଲେ ହିଁ ମଣିଷ ଶାନ୍ତିର ଅଧିକାରୀ ହେଇଥାଏ। ସମୟ ହେଇଯାଉଛି, ଛୋଟ କଥାଟି କହିକି ସାରି ଦେଉଛି। ସେଦିନ ଜଣେ ସାଧୁ ନିଜର ଗନ୍ତବ୍ୟ ପଥରେ ହରିନାମ ସଂକୀର୍ତ୍ତନ କରି ଚାଲିଛନ୍ତି। ଏଇଭଳି ଅବସ୍ଥାରେ ତାଙ୍କର ମନେ ହେଲା ଯେ ବର୍ତ୍ତମାନ ସମୟଟା କେତେ। ରାସ୍ତାରେ ଜଣେ ଯୁବକ, ଗ୍ରାମର ଜଣେ ଯୁବକ ଛିଡ଼ା ହେଇଛନ୍ତି, ହାତରେ ତାଙ୍କର ଗୋଟେ ଦଣ୍ଡ ଅଛି। କହିଲେ ପୁଅରେ ବର୍ତ୍ତମାନ ସମୟ କେତେ? ସେ ଦୁଷ୍ଟ ପିଲାଟି ଥିଲା, ସଙ୍ଗେ ସଙ୍ଗେ ସେ ଠେଙ୍ଗାଟା ଧରିଥିଲା, ସାଧୁଙ୍କୁ ଖୁବ୍ ଜୋରେ ଗୋଟେ ଠେଙ୍ଗାରେ ପାହାର ଦେଲା। କହିଲା ସମୟ ବାବା ଗୋଟିଏ ବାଜିଛି, ଗୋଟାଏ ସମୟ ହେଇଛି। ସାଧୁ ଜଣଙ୍କର କୌଣସି ରିଆକ୍ସନ୍ ନାହିଁ, ପ୍ରତିକ୍ରିୟା ନାହିଁ। ସେ ତାଙ୍କର ସେମିତି ହରିନାମ ସଂକୀର୍ତ୍ତନ କରି ପୁଣି ଆଗେଇ ଚାଲେ। କିଛି ଦୂରରେ ଏ ଦୃଶ୍ୟକୁ ଅନ୍ୟ ଜଣେ ଯୁବକ ଦେଖୁଥିଲେ। ସେ କହିଲେ କି ବଡ଼ ଅଦ୍ଭୁତ କଥା, ଏଡ଼େ ଜୋରେ ଠେଙ୍ଗାରେ ପାହାର ଦେଇଦେଲା, ସାଧୁ କିଛି ପ୍ରତିକ୍ରିୟା କରୁନାହାନ୍ତି, ରିଆକ୍ସନ୍ ନାହିଁ। ଦୌଡ଼ି ଦୌଡ଼ି ଯାଇ ପଚାରିଲା, କହିଲା ଆଜ୍ଞା ମହାରାଜ, ଆପଣଙ୍କୁ ଏଡ଼େ ଜୋରେ ଠେଙ୍ଗାରେ ପିଟିଲା, ଆପଣ କିଛି ବି କହୁନାହାନ୍ତି। କହିଲେ ଆରେ ପୁଅ, ମୋର ଭାଗ୍ୟ ଭଲ କହ, ମୁଁ ମୋତେ ପ୍ରଭୁ ରକ୍ଷା କରିଦେଲେ। କହିଲେ କ'ଣ ରକ୍ଷା କରିଦେଲେ? ନା ମୁଁ ଘଣ୍ଟାଏ ପୂର୍ବରୁ ପଚାରିନି କହ, ଯଦି ଘଣ୍ଟାଏ ପୂର୍ବରୁ ପଚାରିଥାନ୍ତି ତାହେଲେ ସେଇ ଠେଙ୍ଗାରେ 12 ପାହାର ମୋତେ ଦେଇଥାନ୍ତା, ତେଣୁ ପ୍ରଭୁ ମୋତେ ବଞ୍ଚେଇ ଦେଇଛନ୍ତି। ଶ୍ରୀ ଶ୍ରୀ ଠାକୁର କହିଲେ ଚାହିଁବାଟା ନ ପାଇବା ହିଁ ଦୁଃଖ, କିଛି ଚାହୁଁ ନାହିଁ, ସବୁ ଅବସ୍ଥାରେ ରାଜି ଥାଅ, ଶାନ୍ତି ତୁମଠାରୁ କେବେ ମଧ୍ୟ ଦୂରେଇ ରହିବ ନାହିଁ। ଏ ହେଉଛି ଚାଲିବାର ପଥ। ତେଣୁ ପୁରୁଷୋତ୍ତମଙ୍କର ଆଗମନରେ ସହଜ ଭାବରେ ତାଙ୍କୁ ଜୀବନରେ ଧରି ଚାଲିବାକୁ ହେଇଥାଏ। ଏଠାରେ ତ ବହୁ ଜ୍ଞାନୀ ଗୁଣୀ ବ୍ୟକ୍ତି ଅଛନ୍ତି। ମୋର ସମ୍ମାନାସ୍ପଦ ପିତୃପ୍ରତିମ ରତ୍ନାକର ଦା ଅଛନ୍ତି। ତାଙ୍କୁ ଦେଖୁ ଦେଖୁ କହିଲି, ଦାଦା ତ ଆପଣଙ୍କୁ ଦେଖିକି ମୁଁ ଚାର୍ମ ହେଇଗଲି। ଆଉ ଅନ୍ୟତମ ବିଜ୍ଞ ବ୍ୟକ୍ତି ଆମେମାନେ ସମସ୍ତେ ଜାଣିଛେ, ମୋର ପିତୃପ୍ରତିମ ଋଷିଦା ଅଛନ୍ତି। ଆଉ ଏଠାରେ ବହୁ ଲୋକ ଅଛନ୍ତି ଯେ କି ମୋର ବାପାଙ୍କର ସମସାମୟିକ ଲୋକ, ତାଙ୍କର ବନ୍ଧୁ ଗୁରୁ ଭାଇ, ସମସ୍ତଙ୍କର ତ ପରିଚୟ ଦେବା ସମ୍ଭବ ନୁହେଁ। ପରିଶେଷରେ ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ଅଭୟ ପ୍ରତିଶ୍ରୁତିର କଥା ଟିକକ କହି ମୋର ପ୍ରସଙ୍ଗ ରଖିଦେଲି। ଶ୍ରୀ ଶ୍ରୀ ଠାକୁର ପାଞ୍ଚଜନ୍ୟ ଶଙ୍ଖ ନିନାଦରେ ଚତୁର୍ଦିଗକୁ ପ୍ରକମ୍ପିତ କରି କୁହନ୍ତି, ପ୍ରାର୍ଥନାର ସକ୍ରିୟ ଚଳନ ଭଙ୍ଗୀରେ ତାଙ୍କର ଆରତି କର, ଅନ୍ତର ମନ୍ଦିରରେ ବାଜି ଉଠୁ ଘଣ୍ଟା, ବାଜି ଉଠୁ ଶଙ୍ଖ, ବାଜି ଉଠୁ ଝାଞ୍ଜ ମୃଦଙ୍ଗ, ବାଜି ଉଠୁ ମୁରଲୀର ଛନ୍ଦାୟିତ ଲସିତ ନର୍ତ୍ତନ, ବାଜି ଉଠୁ ବୀଣାର ବିପ୍ଳବୀ ମଦିର ସ୍ପନ୍ଦନ। ସାର୍ଥକ ହୋଇ ଉଠ, ସନ୍ଦିପ୍ତ ହୋଇ ଉଠ, ସହତ ହୋଇ ଉଠ, ସକ୍ରିୟ ହୋଇ ଉଠ, ଶକ୍ତି ଶୁଭ ଶାଳିନ୍ୟରେ ସବ୍ୟଷ୍ଟି ସମଷ୍ଟିରେ ଏକ ନର୍ତ୍ତନରେ ସକ୍ରିୟ ଝଙ୍କାରରେ ସୁଜାଗ୍ରତ ହୋଇ ଉଠୁ। ଜାଗୃହି ବୋଲି ଆବାହନ କର, ଅନ୍ତରର ଦୀପାଳି ଆବେଗରେ ତାଙ୍କୁ ଆବାହନ କର, ବସାଅ, ଆରତି କର, କୁହ ଜୟ ଜଗଦୀଶ୍ୱର, କୁହ ବନ୍ଦେ ପୁରୁଷୋତ୍ତମମ୍। ଈଶ୍ୱରଙ୍କର ଶୁଭ ଆଶୀର୍ବାଦ ବ୍ୟକ୍ତ ପ୍ରତୀକ ହିଁ ପ୍ରିୟ ପରମ ପ୍ରେରିତ ପୁରୁଷୋତ୍ତମ। ପୁଣି କୁହ ବନ୍ଦେ ପୁରୁଷୋତ୍ତମମ୍। ଜୟ। ଧନ୍ୟବାଦ ମନୋରଞ୍ଜନ ଭାଇ।